ଆମ୍ବର ସିଜିନ୍ ଆସିବ ପୁଣି ଆଚାର ବନିବନି, ସେମିତି ତ କେବେ ହେଇ ହିଁ ପାରେନା। ଆମ୍ବର ବହୁତ ପ୍ରକାର ରେସିପି ମୁଁ ବନାଏ, କିନ୍ତୁ ଆପଣମାନଙ୍କ ସହ ସେୟାର କରିପାରେନି। ଏ ବର୍ଷ ଯେହେତୁ ମୁଁ ନୂଆ କରି ବ୍ଲଗ୍ ଆରମ୍ଭ କରିଛି, ଭାବିଲି ପ୍ରତ୍ୟେକଟି ରେସିପି ମୁଁ ଆପଣମାନଙ୍କ ସହ ସେୟାର କରିବି। ମୁଁ ଆଜି ଏଠି ମିଠା ଆମ୍ବ ଆଚାର ବନାଉଛି। ମୁଁ ଏଠି ଅଳ୍ପ ଆମ୍ବ ନେଇଛି। ଆମ୍ବଟା ଆମର ହାଲକା ଟିକେ ଖଟା ଅଛି। ଆପଣମାନେ ଚାହିଁଲେ କଲିମି ଆମ୍ବରେ ବି ଆର ଆଚାର ବନେଇ ପାରିବେ, ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସେ। ମୁଁ ଏଠି ଯେଉଁ କଡ଼େଇରେ ଆଚାର ବନେଇବି ସେଇ କଡ଼େଇଟା ନେଇଛି। ଗ୍ରେଟର ସାହାଯ୍ୟରେ ମୁଁ ଏଠି ଆମ୍ବକୁ ଭଲ ଭାବରେ ଗ୍ରେଟ୍ କରି ନେଇଛି। ଦେଖନ୍ତୁ, ଏମିତି ଆପଣ ଆମ୍ବକୁ ଗ୍ରେଟ୍ କରିନେବେ। ଆମ୍ବଟା ଯେହେତୁ ଆମର ଟିକେ ଖଟା ଅଛି, ମୁଁ ଏଠି ଗୁଡ଼ର ପରିମାଣ ଅଧିକା ନେଇଛି। ଯଦି ଆପଣମାନେ କଲିମି ଆମ୍ବର ଆଚାର ବନାଉଛନ୍ତି, ଗୁଡ଼ କମ୍ କରିକି ବି ନେବେ ଚଳିବ। ଆମେ ଏବେ ଗୁଡ଼କୁ ଆମ୍ବରେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଆମ୍ବକୁ ପୁରା ଗ୍ରେଟ୍ କରି ନେଇଛି। ତା ଭିତରେ ଗୋଟେ ପାଚିଲା ଆମ୍ବ ଥିଲା, ତାକୁ ବି ମୁଁ ଏଠି ଗ୍ରେଟ୍ କରି ନେଇଛି। ଏବେ ଆମେ ଏଥିରେ ଗୁଡ଼ ମିଶାଇବା। ଗୁଡ଼ ଏଠି ମୁଁ ପାଖାପାଖି 1.5 ଗିନା ହେବ ନେଇଛି। ଗୁଡ଼ର ପରିମାଣ ମୁଁ ଟିକେ ଅଧିକା କରିକି ନେଇଛି। ଏବେ ଆମେ ସେଥିରେ ଅଳ୍ପ ବିଟ ଲୁଣ, ଆମର ଯେଉଁଟା କୁହନ୍ତି କଳା ଲୁଣ, ତାକୁ ଆମେ 1 ଚାମଚ ଦେଇଦେବା। ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଗ୍ୟାସ୍ ଲଗେଇକି ଆମେ ଏବେ ଯେଉଁ କଡ଼େଇରେ ସବୁ ସାମଗ୍ରୀ ସଜାଡ଼ିଥିଲେ ତାକୁ ବସେଇଦେବା। 5ରୁ 10 ମିନିଟ୍ ପାଇଁ ଆମେ ତାକୁ ରାନ୍ଧିବା। ଗୁଡ଼ଟା ପୁରାପୁରି ଯେପର୍ଯ୍ୟନ୍ତ ଆମ୍ବରେ ମେଲ୍ଟ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ଏବେ ଆମ୍ବର କଲର୍ କେମିତି ଦେଖାଯାଉଛି। ଥରେ ଆଚାର ବନି ସାରୁ, ତାପରେ ଆପଣମାନେ ତାର କଲର୍ ଦେଖିବେ। ଗୁଡ଼ ଧୀରେ ଧୀରେ ମେଲ୍ଟ ହେଉଛି। ଦେଖନ୍ତୁ, ଆମେ ତାକୁ ଟିକେ ଧୀମା ଆଞ୍ଚରେ 5ରୁ 10 ମିନିଟ୍ ପାଇଁ ଏମିତି ରାନ୍ଧିବା। ମୁଁ ତାକୁ ସାଇଡ଼ରେ ରଖିଦେଇଛି। ଆଉ ଗୋଟେ ପ୍ୟାନ୍ରେ ମୁଁ ଏଇଠି ଅଳ୍ପ ଜିରା, ଆମେ ତାର ଯେଉଁ ମସଲାଟା ବନେଇବା, ଅଳ୍ପ ଜିରା, ପାନମହୁରି ଆଉ ଗୋଲମରିଚ, ଲବଙ୍ଗ, ଶୁଖିଲା ଲଙ୍କା, ତାକୁ ଦେଇକି ଆମେ ତାର ଗୋଟେ ମସଲା ରେଡ଼ି କରିବା। ଏଇ ମସଲାଟା ହିଁ ତାର ଆମ୍ବରେ ଆମର ଟେଷ୍ଟ ଆଣିଥାଏ। ଆମେ ତାକୁ ବହୁତ ଭାଜିବାନି, ବାସ୍ ହାଲକା ହାଲକା ଗରମ କରିବା, ଯେମିତି ଆମର ସେଇଟା ଚୋରି ହେଉଥିବ। ବହୁତ କମ୍ ଜିନିଷରେ ହିଁ ମସଲା ରେଡ଼ି ହେଇଯିବ ଆଉ ବହୁତ କମ୍ ସମୟରେ ହିଁ ଆମର ଆଚାର ପୁରାପୁରି ବନିଯିବ। ଆପଣମାନେ ଯଦି ଆଚାର ଖାଇବାକୁ ମନ କରିବେ, 5-10 ମିନିଟ୍ରେ ଆପଣଙ୍କର ଆଚାର ରେଡ଼ି। ଦେଖନ୍ତୁ, ଆମର ଆଚାର ପୁରାପୁରି ହେଇଯାଇଛି। ତାର କଲର୍ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଆସିଛି। ଆମେ ଯେଉଁ ମସଲା କରିକି ରଖିଥିଲେ ତାକୁ ଆମେ ଏବେ ଦେଇଦେବା। ଦେଇ ଦେଇକି ଅଳ୍ପ ସମୟ ଗୋଳେଇବା, ତାପରେ ଆମର ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଆଚାର ଆମର ପୁରାପୁରି ରେଡ଼ି। ଆପଣମାନେ ଆକୁ ଭାତରେ ହଉ, ରୁଟିରେ ହଉ, ପରଟାରେ ହଉ, ଆପଣଙ୍କୁ ଯେମିତି ପସନ୍ଦ ଆପଣମାନେ ସେମିତି ଖାଇପାରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ନିହାତି ଦେବେ। କମେଣ୍ଟରେ କହିବେ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି। ଯଦି ଏମିତି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ମୁଁ ଏଠି ଗୋଟେ ବାଉଲରେ ବାହାର କରିକି ଆପଣଙ୍କୁ ଦେଖାଉଛି। ଆଚାର ମୁଁ ଆଜି ପରଟା ସହ ନେଇଛି। ଆପଣମାନଙ୍କୁ କେଉଁଥିରେ ଆଚାର ପସନ୍ଦ ନିହାତି ଭାବରେ କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ବାଏ ବାଏ।